ମାଡ଼ି ଯାଉଛନ୍ତି ଚକଡ଼ା, ବଢ଼ୁଛି ଚାଷୀଙ୍କ ଚିନ୍ତା, ଉଜୁଡ଼ି ଯାଉଛି ବର୍ଷକ ଯାକର ପରିଶ୍ରମ, କାମ ଦେଉନି କୀଟନାଶକ, ଚାଷୀ ମୁଣ୍ଡରେ ଚଡ଼କ, ଫସଲ ବଞ୍ଚାଇବାରେ କୃଷି ବିଭାଗ ଫେଲ୍, ଚାଷୀଙ୍କ ନିଦ ହଜାଇ ଦେଇଛି ଚକଡ଼ା ପୋକ। ସାରା ରାଜ୍ୟରେ ଚକଡ଼ା ଆତଙ୍କ, ଦିନ କେଇଟା ଭିତରେ ନଷ୍ଟ ହୋଇଯାଉଛି ହଜାର ହଜାର ହେକ୍ଟର ଜମିରେ ଫସଲ, ଯେତେ କୀଟନାଶକ ପକାଇଲେ ବି ପୋକ ନାଶ ହେବାର ନାଁ ନାହିଁ। ଧାନ କେଣ୍ଡା ବାହାରିବା ପରେ ଭଲ ଫସଲର ସ୍ୱପ୍ନ ଦେଖୁଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଶହ ଶହ ଚାଷୀଙ୍କର ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବା ଉପରେ। ତିନି ଏକର ଚାଷ କରିଥିନି, ସବୁ ଜମି ପୋକ ଲାଗିଛି। ସ୍ପ୍ରେ କରିଥିନି କିନ୍ତୁ ସ୍ପ୍ରେର କୌଣସି କାମ ବି କଲାନି। ସେଦିନ ଲାଗିଛି ବୁଢ଼ା ପୋକ ଲାଗିଛି, ପତ୍ର ଧଳା ହେଇଯାଉଛି। ସେ ପୋକ ମୁଁ ଚିରିକି ଦେଖିଥିନି, ଦେଖିଲାକୁ ବୁଢ଼ା ପୋକ। ସେ ପୋକର ଯେଉଁ ମେଡ଼ିସିନ ଯେ ମେଡ଼ିସିନ ଦେଲା ବେଳକୁ ବି ମେଡ଼ିସିନ କେଉଁଟା ବି କାମ କରୁନି। ଏ ଲୋନ୍ ଫୋନ୍ କରିକି ଲୋକ କତିରୁ ସବୁ ଦେଣ କରିକି ତ ଲୋକ ପଇସା ଏବେ ସୁଦ୍ଧା ଶୁଝିପାରୁନି ନା, କିସ କରିବା। ସରକାର ତ ବୁଝୁଛନ୍ତି ତାର ଚାଷୀମାନଙ୍କ ପାଇଁ ମାଗଣାର କିଛି ଔଷଧ ସାହାଯ୍ୟ କରିବେ ବୋଲି କହୁଛନ୍ତି, କାହିଁକି ଦେଉନାହାନ୍ତି। ଚାଷୀଙ୍କ ଦୁର୍ଦ୍ଦଶାରେ କୃଷି ବିଭାଗର କୌଣସି ଅଧିକାରୀଙ୍କର ଦେଖା ନାହିଁ, ନା ପ୍ରଶାସନ ପକ୍ଷରୁ କିଛି ସହାୟତା ମିଳୁଛି, ନା ମିଳୁଛି ପରାମର୍ଶ। ଏବେ ଚାଷୀଙ୍କ ମୁଣ୍ଡ ଉପରେ ମାଡ଼ି ପଡ଼ିଲାଣି ଋଣ ବୋଝ ଚିନ୍ତା। ସବୁ ଜମିରେ ତ ପୋକ ଲାଗିଛି, ଆଉ ଅଧା ଉପରେ 60-70% ଜମି ନଷ୍ଟ ହେଲାଣି। ଆଉ ଧାର ତ ହେଇଛି 60-70 ହଜାର ଟଙ୍କା, ଆଉ ସୁଝିବାର ବାଟ ଆଉ କିଛି କାହିଁ। ଏଇରକମ ସରକାରୀ ବିହନ କାହିଁ ଆଦୌ ଆସୁନାହିଁ, ଯଦି ଆସୁଛି କେତେବେଳେ ସିଏ ବାଟମାଳ ଅଫିସର ମାନେ ନେଇକି ରଖିଦେଉଛନ୍ତି, ଆଉ ବିକି ଦେଉଛନ୍ତି। ଯୋଜନା ହେଉଛି ବାଟର ଯେଉଁ ଅଫିସର ଅଛନ୍ତି, ସୁପରଭାଇଜର ଅଛନ୍ତି, ସେମାନେ ସବୁ ଭାଗ କରି ନେଉଛନ୍ତି। ଆପଣ ଯେଉଁ ପୋକ କଥା କହୁଛନ୍ତି, ସେଇଟା ଆମର ଲିପ୍ ଫୋଲ୍ଡର ବା ପତ୍ରମୁଡ଼ା ପୋକ, ସେଇଟା ଦ୍ୱାରା ପ୍ରଥମସ୍ତକ ଅବସ୍ଥାରେ ଏଇ ଯେଉଁ କ୍ଲାଇମେଟ୍ ଯୋଗୁଁ ତାପମାତ୍ରା ଓ ଆଦ୍ରତା ପାଇଁ ସେମାନେ ଯେଉଁ ବର୍ଷା ହେଲା 4 ଦିନ, ସେ ବର୍ଷା 4 ଦିନ ଭିତରେ ସେମାନଙ୍କର ବଂଶ ବିସ୍ତାର କରିକି ସେମାନେ ତାର ସଂଖ୍ୟା ବଢ଼ିଯାଇଛି। ମୁଁ ନିଜେ ବୁଲିଛି 28ଟା ପଞ୍ଚାୟତରେ ନୁହଁ, 5ଟାରୁ 6ଟା ପଞ୍ଚାୟତରେ ଆମର ପୋକ ଲାଗିଛି। 2-4ଟି ପଞ୍ଚାୟତରେ ବେଶୀ ଲାଗିଛି, ଆଉ ଗୋଟେ ଗୋଟେ ପଞ୍ଚାୟତରେ ଲୋର ମିଡ଼ିୟମ ଅଛି। ସେ ଯେଉଁଟା ସବୁ ଲୋ ହେଇଛି ସେବାର କଣ୍ଟ୍ରୋଲ ଅଛନ୍ତି, ଆଉ ଯେଉଁଠି ସବୁ ହେଇଥିଲା ସେ ବର୍ତ୍ତମାନ ତାଙ୍କୁ ଔଷଧ ସ୍ପ୍ରେ କରାଯାଇଛି, ସେମାନେ କରିଛନ୍ତି। ଏବଂ ସେ ଯେଉଁ ଷ୍ଟେଜ୍ଟା ଅଛି ସେ ଷ୍ଟେଜ୍ ଚାଲିଗଲେ ପୁଣି ନୂଆ ପତ୍ର କଣିଲେ, ଯେଉଁଟା ମିଡ଼ିୟମ ଲୋରେ ଅଛି ବା ମିଡ଼ିୟମରେ ଅଛି ସିଏ ଠିକ୍ ହେଇଯିବ। ଚକଡ଼ା ମାଡ଼ରେ ସର୍ବାଧିକ ପ୍ରଭାବିତ ଜିଲ୍ଲା ମଧ୍ୟରେ ରହିଛି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅଞ୍ଚଳରେ ଚକଡ଼ା ପୋକ ଯୋଗୁଁ ଶହ ଶହ ଚାଷୀ ପ୍ରଭାବିତ ହୋଇଛନ୍ତି। ଏ ସମ୍ପର୍କରେ ଅର୍ଗସ୍ରେ ଖବର ପ୍ରସାରଣ ପରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ମଙ୍ଗଳବାର ଜିଲ୍ଲା କୃଷି ଅଧିକାରୀଙ୍କ ସହ ଏକ ଟିମ୍ ଘସିପୁରାରେ ପହଞ୍ଚିଥିଲା, କ୍ଷତିଗ୍ରସ୍ତ ହୋଇଥିବା ବିଭିନ୍ନ ପଞ୍ଚାୟତ ବୁଲି ଫସଲ ଅନୁଧ୍ୟାନ କରିଛନ୍ତି। ପ୍ରଭାବିତ ଧାନ କ୍ଷେତରୁ ପାଣି କାଟିବା ସହ ନିର୍ଦ୍ଦିଷ୍ଟ କେତେକ କୀଟନାଶକ ସିଞ୍ଚନ ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି। ଅଳ୍ପରୁ ମଧ୍ୟମ ଧରଣର ପୋକ ଲାଗିଥିବା ଫସଲରେ ପୋକ ଦମନ ହେବା ସହ ଫସଲ ରକ୍ଷା କରାଯାଇପାରିବ ବୋଲି କହିଛନ୍ତି କୃଷି ଅଧିକାରୀ। ଅନ୍ୟପଟେ ଚକଡ଼ା ପୋକ ଫଳରେ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କ ପାଇଁ ଆଗାମୀ ଦିନରେ ନିର୍ଦ୍ଦିଷ୍ଟ କେତେକ ଫସଲ ପାଇଁ ସରକାରୀ ନିୟମ ଅନୁସାରେ ବିହନ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ। ଏଥିସହ ସେହି ଫସଲ ପାଇଁ ସାର ଓ କୀଟନାଶକ ବାବଦକୁ ଏକର ପିଛା 4,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବାର ବ୍ୟବସ୍ଥା ଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଆମେ ଗତ ଶୁକ୍ରବାର ସୁଦ୍ଧା 150 ପାଖାପାଖି ହେକ୍ଟର ଆମର ଏ ବ୍ଲକରେ ଲାଗିଛି, ଏବଂ ତା ପାଇଁ ଆମେ ଯେଉଁଠି ବି ଆମେ ଖବର ପାଉଛୁ କୃଷକ ସାଥୀ ଜରିଆରେ, ଭିଡୁଲ ଓଭରସିଅର ଜରିଆରେ ଯେଉଁଠି ଆମେ ଖବର ପାଉଛୁ, ଆମର ଡବଲ ଆଉ ବିଓ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, ଆଉ ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ପ୍ରତି ଜିପିରେ ଅଛି, ଯେଉଁଥିରେ କି 150-250 ପର୍ଯ୍ୟନ୍ତ ଚାଷୀ ଅଛନ୍ତି, ତାଙ୍କୁ ମେସେଜରେ ଆପଣଙ୍କର ଚକଡ଼ା ପୋକ ବା BPHର ଯାହା ଯାହା ପ୍ରତିକାର ବ୍ୟବସ୍ଥା ପ୍ରତିଷେଧକ ବ୍ୟବସ୍ଥା ତାର ସୂଚନା ବି ଅଛି। ମାସିଭ ଯୋଜନା ଆମେ ଗୋଟେ କରିଛୁ, ଆମର ଆସୁଛି ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ଗୋଟେ ସ୍କିମ୍ ଆସୁଛି, ଚାଷୀଙ୍କୁ ଚକ ଦରିଆ ଆମେ ଭରଣା ପାଇଁ ଇଏ କରିବୁ, ଯେଉଁଥିରେ କି ବିହନ ସମ୍ପୂର୍ଣ୍ଣ ମାଗଣା ମିଳିବ। ତା ବାଦ ଯାହା ଔଷଧ ଆଉ ସାର ପକାଇବେ ତାକୁ ଯଦି ଭ୍ୟାଲିଡ୍ ବିଲ୍ ବା ଆମର ଅଥରାଇଜ୍ଡ ବିଲ୍ ଦେବେ, ତା ପାଇଁ ବି ଏକରକୁ 4,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ରହିଛି। କେତେବେଳେ ଦୈବୀ ଦୁର୍ବିପାକ ତ କେତେବେଳେ ଚକଡ଼ା ଆତଙ୍କ, ଚାଷୀଙ୍କ ମୁଣ୍ଡରେ ଚଡ଼କୁ ହୋଇ ପଡ଼ୁଛି ସମସ୍ୟାର ପାହାଡ଼। ଏକର ଏକର ଚାଷ ଜମିରେ ଫସଲ ନଷ୍ଟ, ଚକଡ଼ା ପୋକ ରୋକିବାକୁ ଯଦି ଆବଶ୍ୟକ ମୁତାବକ କୃଷି ବିଭାଗ ଦୃଷ୍ଟି ନଦିଏ ଆଗାମୀ ଦିନରେ ସ୍ଥିତି ଭୟଙ୍କର ହେବାର ଆଶଙ୍କା ସୃଷ୍ଟି ହୋଇଛି। ବାଲିଆପାଳରୁ ଆଶିଷ ସାହୁଙ୍କ ସହ କେନ୍ଦୁଝରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।